ଅସୁବିଧାରେ କାର୍ତ୍ତିକର ଅନୁଭବ ମାନେ ରୋଷେଇ ଘରୁ ପିଆଜ ଉଭା, କାରଣ ପିଆଜ ଦର ସବୁ ପନିପରିବାକୁ ଟପି ଯାଇଛି। ରାଜ୍ୟରେ 60, ଦିଲ୍ଲୀ ମୁମ୍ବାଇରେ 80। ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ନେଉନାହାନ୍ତି ପଦକ୍ଷେପ। ଖାଉଟିଙ୍କର ଚିନ୍ତା ବେପାରୀଙ୍କ ମୁଣ୍ଡରେ ବିଚଡ଼କ। ସମ୍ବଲପୁର, ରାଉରକେଲା, ବ୍ରହ୍ମପୁରରେ ପିଆଜ ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ପରିବା ବଜାରରେ ପିଆଜ ନିଆଁ, ସବୁ ପରିବାକୁ ଟପିଗଲା ପିଆଜ। ରାଜ୍ୟର ଅଧିକାଂଶ ସହରରେ 60 ଟଙ୍କା ଉପରେ ପିଆଜ, ସମ୍ବଲପୁରରେ ଗ୍ରାହକଙ୍କ ମୁଣ୍ଡରେ ଚଡ଼କ। ଖାଉଟି ଚିନ୍ତାରେ ବେପାରୀ ବି। ରାଉରକେଲାରେ ବି ସମାନ ସ୍ଥିତି। ପିଆଜ କିଲୋ ବିକ୍ରି ହେଉଛି 50-60 ଟଙ୍କାରେ। ଏକମାତ୍ର ହୋଲସେଲ୍ ମାର୍କେଟ ଡେଲି ମାର୍କେଟରୁ ବେପାରୀମାନେ 45 ଟଙ୍କାରେ ପିଆଜ କିଣି ପାଖାପାଖି 60 ଟଙ୍କାରେ ବିକୁଛନ୍ତି। ଚଢ଼ା ଦରକୁ ନେଇ କିଛି ବ୍ୟବସାୟୀ କଳାବଜାରୀ କରୁଥିବାରୁ ଯୋଗାଣ ବିଭାଗ ହୋଇଛି ସକ୍ରିୟ। ରାଉରକେଲା ପାଖ ନୂଆଗାଁ ବିଶ୍ରା ବ୍ଲକରେ ପିଆଜ ଚାଷ ହେଉଥିଲେ ମଧ୍ୟ କୃଷି ବିଭାଗ ପକ୍ଷରୁ ପ୍ରୋତ୍ସାହନ ମିଳୁନାହିଁ। ଶୀତଳ ଭଣ୍ଡାର ଅଭାବରୁ ଉତ୍ପାଦିତ ପିଆଜ ଗଚ୍ଛିତ ରଖାଯାଇପାରୁନାହିଁ ବୋଲି ଅଭିଯୋଗ ହେଉଛି। ପିଆଜଟା ଆମର ଗୋଟେ ନୀତିଦିନିଆ ମାନେ ଗୋଟେ ରୋଷେଇରେ କରିବାର ଜିନିଷ ଆଜ୍ଞା। ଜିନିଷଟା ବହୁତ ଅସୁବିଧା ହେଉଛି, ଆମର ମାନେ ଜନସାଧାରଣ ଲୋକ ବହୁତ ଅସୁବିଧା ହେଉଛି ବହୁତ ମାନେ। ଏଥିଲାଗି ସରକାର କିଛି ପଦକ୍ଷେପ ନେଲେ, ଏଥିରେ କିଛି ବିଚାର କଲେ ଆମକୁ ମାନେ ବହୁତ ଧନ୍ୟବାଦ। ଏତ 55-60 ସେ ଗୋଲ ବଜାରରେ ବି ବିକା ହେଉଛେ, ଆଠାପାଲି ବି ବିକା ହେଉଛେ 55-60 ଟଙ୍କା। ହଁ, ଆଗଲୁ ମାଲ ଆଣିଛେ 50 ଟଙ୍କା ବିକୁଛେ, ଇହାଦେ ବି 50 ଟଙ୍କା ବିକୁଛେ ପିଆଜ। ପିଆଜ କ୍ଷେତ୍ରରେ ଆଣୁଛେ, ସପ୍ଲାଇ ବି କମ୍ ଅଛେ। କ'ଣ କହିବା, ଯେ ଯାହା ଚାଲିଛି ସେ ଅଳ୍ପ ବହୁତ କରି କିଣି ଖାଇବା କଥା ଆଉ। ନେଇକି ଯାଉଛୁ, ଯେଉଁଠି ଆମେ 2 କିଲୋ ନେଉଥିଲୁ ସେଠି ବି ଅଧା କିଲୋ ନେଉଛୁ, ପାଏ ନେଉଛୁ କି 3 ପା ନେଉଛୁ, ଏମିତି ନେଇକି ଚଳୁଛୁ ଆଉ। ଯେ ସରକାର ଯାହା ପଦକ୍ଷେପ ନେବେ ଆଉ ଆମେ କ'ଣ କହିବୁ ଆଜ୍ଞା। ଆଉ ନାସିକରେ ଯେଉଁ ରେଟ୍ଟା ବଢ଼ିଛି, ସେ ରେଟ୍ ବଢ଼ିବା କାରଣରୁ ଏଠି ରାଉରକେଲା ରେଟ୍ଟା ବଢ଼ୁଛି। ଆଉ ପ୍ରଶାସନ ତରଫରୁ ପ୍ରତ୍ୟେକ ଦିନ ଆମେ ତାଙ୍କର ହୋଲସେଲ୍ ପଏଣ୍ଟ ଗୁଡ଼ାକୁ ଆମେ ଚେକ୍ କରୁଛୁ, ଆଉ ତାଙ୍କ ଖାତାପତ୍ର ସବୁ ଚେଞ୍ଜ କରିବ, ତାଙ୍କୁ ତାଗିଦ ମଧ୍ୟ କରାହେଇଛି। ଆପଣ କୌଣସି ପ୍ରକାର ହୋର୍ଡ଼ିଂ କରିପାରିବେ ନାହିଁ, ଆଉ ହୋର୍ଡ଼ିଂ ଯଦି ପରିଲକ୍ଷିତ ହୁଏ ଆମେ ନିଶ୍ଚିନ୍ତ ରୂପରେ ସରକାର ତରଫରୁ ଆମେ ଆକ୍ସନ୍ ନେବୁ ତାଙ୍କ ଉପରେ। ମାସକ ଭିତରେ ପିଆଜ ବଢ଼ିଛି 3 ଗୁଣା, ଆଗକୁ ଆହୁରି ବଢ଼ିବ। ବ୍ରହ୍ମପୁରର ବିଭିନ୍ନ ପରିବା ମାର୍କେଟରେ ପିଆଜର ଭିନ୍ନ ଭିନ୍ନ ଦର, 50ରୁ ଆରମ୍ଭ ହୋଇ 55 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି ପିଆଜ। ଯୋଗାଣ ବିଭାଗ ଦର ନିୟନ୍ତ୍ରଣ କରୁନଥିବାରୁ ଖାଉଟିଙ୍କ ଭିତରେ ଅସନ୍ତୋଷ। ସବୁ ଜିନିଷ ତ ଦରଦାମ ବଢ଼ିଗଲାଣି, ଏ ପିଆଜଟାକୁ ନେଇକି ତାଙ୍କେ ଆଡ଼ଜଷ୍ଟ ହେଉଥିଲେ ଗରିବ ଲୋକମାନେ, ପିଆଜଟାରେ ପଖାଳ ମୁଠାରେ ଖାଇପାରୁଥିଲେ, ଆଉ କିଏ ଏମିତି ବାଧ୍ୟ ହୋଇକିରି ପାଉଟିଆ 250 ନେଉଛନ୍ତି ନେବେନି। ଆଶା କରିବୁ ନିଶ୍ଚିତ ଭାବରେ ପ୍ରଶାସନର ମଧ୍ୟ ଯେଉଁ କିଛି ବ୍ୟବସାୟୀ ମଧ୍ୟ ଦରକୁ ନିୟନ୍ତ୍ରଣ କରିବାରେ ଯେଉଁ ବିପର୍ଯ୍ୟସ୍ତ ଘଟାଉଛନ୍ତି, ତାଙ୍କୁ ଆଶା କରିବୁ ପ୍ରଶାସନ ତୀକ୍ଷ୍ଣ ଦୃଷ୍ଟି ରଖି ଯେମିତି ପିଆଜ ଦରକୁ ନିୟନ୍ତ୍ରଣ ରଖିବେ। ମହାରାଷ୍ଟ୍ର ନାସିକରେ ବର୍ଷା ଓ ବନ୍ୟାର ଆଳ ଦେଖାଇ ପିଆଜ ଦର ନିୟନ୍ତ୍ରଣରୁ ମୁକୁଳି ଯାଉଛନ୍ତି ସରକାର। ଯଦି ଉତ୍ପାଦନ ଓ ଆମଦାନୀ ପ୍ରଭାବିତ ହୋଇଛି, ତେବେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ, ଏଥିରେ ସନ୍ଦେହ ନାହିଁ। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ବ୍ରହ୍ମପୁରରୁ କୈଳାସ ବେହେରା ଏବଂ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।